ଆଜ୍ଞା ମାନେ ଜୁହାର ଆସୁନ୍ ନିଶା ନିବାରଣ ଉପରେ କବିତାଟେ ଶୁଣମା ଦିହିକେ ନା ନେବେ ବିଡ଼ି ସିଗରେଟ ଗଞ୍ଜେଇ ଭାଙ୍ଗ ରଚେଇ ଦେଲାନ ନିଶା ମଦର ଜହଲେ ଯିଏ ପଡ଼ିଛେ ତାର ବଦଲି ଯାଇଛି ଦଶା ପିଇବୁ ଫୁକବୁ ଛୁଚା ମାହାଲିଆ ଚେଣ ହେଇଯିବା କଲା ବିଡ଼ି ପିଆ ଅଏଁଠା ଖିଆ ହେଇଯିବୁ ତୁଇ ଲଲା ଆରେ ଭାଙ୍ଗ ଖାଇବା ସେର୍ରା ଲୋକ ଲାଇଚ नहीं ଥାଏ ଟିଖେ ମାଗି ଖାଇବା ଲୋକ ବାଗ नहीं ଦେଖେ ଗଞ୍ଜେଇ କୁହୁଲା ଶୁଖେଇ ପିତ୍ ଫୁସ୍ ଫୁସ୍ କରି ନେବା ଜାଲି ଆରେ ବିନ୍ ସୁରିଆ ହେବୁ ତୁଇ ଲୋକ ବାଗ ଦେବେ ଗାଲି ପୁଡ଼ିଆ ଖାଇ ହର ମେସା ତୁଇ ଥୁକବୁ ପୁଚୁରୁ ପାଚୁର ପୁଡ଼ିଆ ଖାଇ ହର ମେସା ତୁଇ ଥୁକବୁ ପୁଚୁରୁ ପାଚୁର ଦାঁত କୁଇ ଯାଇ କ୍ୟାନ୍ସର ବେମାରକେ ବଲବୁ ତୁଇ ଶ୍ୱଶୁର ଭାବୁଛୁ ମଦ ବିୟର ପିଇଲେ ଭାଗିଯିବା ଟେନସନ୍ ଆରେ ଭାବୁଛୁ ତୁଇ ମଦ ବିୟର ପିଇଲେ ଭାଗିଯିବା ଟେନସନ୍ ଆରେ ବୟସରା ହେଇ ଗଜା ବୟସେ ପାଇଯିବୁ ପେନସନ୍ ଦାঁତ ସାଙ୍ଗେ ପେଟ ସଫା ହେବା ବୋଲି ଘୁଡ଼ାକୁ ଦେଶୁ କରି ଜାନି ଜାନି ତୁଇ କ୍ୟାନ୍ସର ବେମାରକେ ପେଟେ ଦଉଛୁ ଭରି ଔଷତେ ପିଉଛୁ ଔଷତେ ଖାଉଛୁ ଔଷତେ ପିଉଛୁ ଔଷତେ ଖାଉଛୁ ତୁଇ ତ ଔଷଧ ବେଡ଼ା ଆରେ ନିଶାର ସୁରେ ବଜା ହେଇକିରି ଡାଙ୍ଗି କିଏ ବୋଲୁଛୁ ଗେଡ଼ା ଆରେ ବେଲ ଥାଉନ୍ ଥାଉନ୍ ସୁଧରି ଯ ଆରେ ବେଲ ଥାଉନ୍ ଥାଉନ୍ ସୁଧରି ଯ ନିଶାକେ ଦିଅ ଛାଡ଼ି ଧନ ସରବା ଜୀବନ ବି ସରବା ପଡ଼ବା ଜମର ବାଡ଼ି ପଡ଼ବା ଜମର ବାଡ଼ି ପଡ଼ବା ଜମର ବାଡ଼ି ଧନ୍ୟବାଦ ଜୁହାର